ହ୍ୟାଲୋ ସାଙ୍ଗମାନେ, ମୋ ହାତରେ ଏଇ ଯେଉଁ ପରିବାଟା ଅଛି, ଦେଖି ଜାଣିପାରୁଥିବେ ଏଇ ପରିବାର ନାଁ କ'ଣ। ତଥାପି ମୁଁ ଥରେ କହିଦେଉଛି, ଏଇଟା ହେଉଛି ଜହ୍ନି। ତ ଏଇ ଜହ୍ନିର ଆଜି ମୁଁ ଆପଣଙ୍କ ସହିତ ଗୋଟେ ସହଜ ଆଉ ସୁନ୍ଦର ରେସିପିଟେ ସେୟାର କରିବି। କଥାଟା ହେଲା ଏମିତି ଯେ ମୋତେ ଜହ୍ନି ଖାଇବାକୁ ବିଲକୁଲ ପସନ୍ଦ ନୁହଁ, କିନ୍ତୁ ମୁଁ ଥରଟେ ଏ ରେସିପି ଟ୍ରାଏ କରିଥିଲି। ତାପରେ ମୋତେ ଏତେ ଭଲ ଲାଗିଲା ଯେ ମୁଁ ଆ ଭିତରେ ଦୁଇ ତିନି ଥର ଏ ରେସିପି କରିକି ଖାଇସାରିଲିଣି। ତ ଭାବିଲି ଆପଣମାନଙ୍କ ସହିତ ଥରେ ସେୟାର କରିନିଏ। ଏ ରେସିପି କରିବା ପାଇଁ ନା ଆପଣଙ୍କୁ ବହୁତ ସମୟ ନା ବହୁତ ସାମଗ୍ରୀ ଦରକାର। ବାସ୍, ଜହ୍ନି ଆଉ ଆଳୁକୁ ଟିକେ ବଡ଼ ବଡ଼ ସାଇଜ୍ର କାଟିଦେବେ। ପ୍ରେସରରେ ଜହ୍ନି, ଆଳୁ, ମୁଗ ଡାଲି ଆଉ ଟମାଟୋ ଦେଇ ସିଟି ମାରିଦେବେ। ହଁ ସାଙ୍ଗମାନେ, ଏ ରେସିପିରେ ହରଡ଼ ଡାଲି ଅପେକ୍ଷା ମୁଗ ଡାଲିରେ ବହୁତ ଟେଷ୍ଟି ଲାଗିଥାଏ। ହେଇସାରିଲା ପରେ କରେଇରେ ତେଲ ଆଉ ପଞ୍ଚଫୁଟଣ, ଶୁଖା ଲଙ୍କା, ପିଆଜ ଦେଇକି ଛୁଙ୍କ କରିଦେବେ। ଆପଣ ଯଦି ବିନା ପିଆଜ ରସୁଣ କରିବାକୁ ଚାହୁଁଥିବେ, ତାହେଲେ ପିଆଜଟାକୁ ସ୍କିପ୍ କରିଦେବେ। ଏବେ ପ୍ରସ୍ତୁତ ହେଇଗଲା ଆମର ଜହ୍ନି ଆଳୁ ମୁଗ ଡାଲମା। ଖାଇବାକୁ ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଏ ରେସିପି ଥରେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାଇବେ କେମିତି ଲାଗିଲା। ହଁ, ଆଉ ଯେଉଁମାନଙ୍କୁ ଜହ୍ନି ବିଲକୁଲ ପସନ୍ଦ ନୁହଁ, ସେମାନଙ୍କ ସହିତ ଏ ରେସିପିଟା ନିଶ୍ଚିନ୍ତ ସେୟାର କରିଦେବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye.